ମୁଁ ମାନୁଛି ମୁଁ ଆଜି ଭଲ ପାଇକି ହାରିଯାଇଛି। ତତେ ଟିକେ ଖୁସିରେ ଦେଖିବି ବୋଲି ତୋ ପାଇଁ କ'ଣ କ'ଣ ସବୁ କରୁଥିଲି ଏକଥା ଥରେ ତୋ ମନକୁ ପଚାର। ଆଉ ତୁ ମୋ ବିଶ୍ୱାସର ଫାଇଦା ଉଠେଇକି ମୋ ସହ କ'ଣ କରୁଛୁ ଏଇଟା କେବଳ ମୁଁ ଜାଣିଛି। ତୋର ସେ ଦୁଇ ଦିନର ଟାଇମ୍ ପାସ୍ ପାଇଁ ଆଜି ଯାଇ ମୋ ଆଖିରେ ଲୁହ ଶୁଖିନି। ଆଉ ତୁ ଭାବୁଛୁ କି ମୁଁ ଚୁପଚାପ ଅଛି ବୋଲି ପଛକଥା ସବୁ ଭୁଲି ଯାଇଛି। ଅପେକ୍ଷା କର, ଦିନେ ତୋରି ଷ୍ଟାଇଲରେ ତତେ କ'ଣ ଦେବି। ଝିଅ ଲୋ, ତୁ ଖାଲି ସହିପାରିଲେ ହେଲା।